ଏଠି ଜଣେ ବର ଗୋଡ଼ ଦୁଇଟିକୁ ଉପରକୁ ଟେକି ହାତରେ ଛିଡ଼ା ହୋଇଛନ୍ତି, ତାହା ପୁଣି ବର ବେଶରେ। ଆପଣ ଭାବୁଥିବେ ବୋଧେ ଯୋଗ କରୁଛନ୍ତି, ନାଇଁ ଆଜ୍ଞା, ଏଠି ଚାଲିଛି ଫଟୋସୁଟ, ଯାହା ଖୁସିକି ଯନ୍ତ୍ରଣାଦାୟକ ସେହି ବ୍ୟକ୍ତି ହିଁ ଜାଣିଥିବେ। ସମସ୍ତଙ୍କ ଜୀବନରେ ବିବାହ ହେଉଛି ସବୁଠାରୁ ବିଶେଷ ମୁହୂର୍ତ୍ତ, ତେଣୁ ନିଜ ବିବାହକୁ ଖାସ୍ କରିବା ପାଇଁ ସମସ୍ତେ ଆପଣାନ୍ତି ଭିନ୍ନ ଭିନ୍ନ ଉପାୟ। ତେବେ ଆଜିକାଲି ବିବାହର ଫଟୋସୁଟ୍ ଏକ ଟ୍ରେଣ୍ଡ ପାଲଟିଗଲାଣି, ଯାହାକୁ ସମସ୍ତେ କରୁଛନ୍ତି ଅନୁସରଣ। ଏମିତିରେ ତ ବିବାହର ଅନେକ ଫଟୋସୁଟ୍ ଦେଖିଥିବେ, ଯାହା ଏହି ସୁନ୍ଦର ମୁହୂର୍ତ୍ତକୁ ସ୍ମରଣୀୟ କରିଥାଏ। କିନ୍ତୁ ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ କହିବେ ମୁଁ ଏ ପାଲାରୁ ବାଦ ପଡ଼ିଛି। ଏହି ଫଟୋସୁଟ୍ ପାଇଁ ଆଜିକାଲିକା ଯୁବପିଢ଼ି କିଛି ନା କିଛି କରିବାକୁ ପଛାଉନାହାନ୍ତି। ଯେମିତିକି ଆମ ଫଟୋସୁଟ୍ ସମସ୍ତଙ୍କଠାରୁ ଭିନ୍ନ ହେବ, ସେ ଲକ୍ଷ୍ୟରେ ଏଭଳି ଫଟୋସୁଟ୍ କରୁଛନ୍ତି ଯୁବପିଢ଼ି। କିନ୍ତୁ ବେଳେବେଳେ ଏହି ଫଟୋସୁଟ୍ ଏପରି ଯନ୍ତ୍ରଣାଦାୟକ ମଧ୍ୟ ହୋଇଥାଏ, ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବର ଜଣକ ଗୋଡ଼ ଉପରକୁ କରି ହାତ ଦୁଇଟାରେ ଛିଡ଼ା ହୋଇଛି, ପାଖରେ କନ୍ୟା ଜଣକ ନାଚ କରୁଥିବାର ପୋଜ୍ ଦେଉଛନ୍ତି, ଆଉ କ୍ୟାମେରାମ୍ୟାନ୍ ଫଟୋସୁଟ୍ କରି ଚାଲିଛି। ଖାଲି କ'ଣ ସେତିକି, କନ୍ୟାଟି କେତେବେଳେ ବର ବେକରେ ପଡ଼ିଥିବା ମାଳକୁ ଧରି ଟାଣିଲାଣି, ତ ଆଉ କେତେବେଳେ ବର ଜଣଙ୍କ କନ୍ୟାକୁ ଟେକିଦେଲାଣି। ଏଭଳି ଭିନ୍ନ ଭିନ୍ନ ପ୍ରକାରର ଚାଲିଛି ଫଟୋସୁଟ୍, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଅନେକ ଲୋକ ନିଜର ମତ ମଧ୍ୟ ଦେଉଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ଭଲ ହୋଇଛି, ମୋର ଏଭଳି ପରିସ୍ଥିତି ହେବା ଆଗରୁ ମୁଁ ବିବାହ କରିସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।